ହ୍ୟାଲୋ ସାଙ୍ଗମାନେ, ମୁଁ ଶ୍ରୀମଦ୍ ବ୍ଲଗ୍ସ, ଆପଣମାନଙ୍କୁ ସ୍ୱାଗତ ମୋର ମିନି ବ୍ଲଗ୍ରେ। ମୁଁ ଆଜି ମୋର ଘରର ରାତି ବେଳାର କିଛି ସୁସ୍ୱାଦୁ ଖାଦ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛି। ଏହି ବ୍ଲଗ୍ରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ମଧ୍ୟ ଶିଖାଇବି। ସମସ୍ତେ ସପୋର୍ଟ ଦିଅନ୍ତୁ। ବର୍ତ୍ତମାନ ମୁଁ ବସିଛି ଆମର ଘରେ ବା ବଙ୍ଗଳାରେ। ମୋର ଫ୍ୟାମିଲି ମେମ୍ବର ମାନେ ବି ସମସ୍ତେ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ମୋ ଫ୍ୟାମିଲି ମେମ୍ବରକୁ। ଆଉ ମୁଁ ଏବେ ଖାଇବି କ'ଣ, ରାତିରେ କ'ଣ ଆମର କରାଯାଇଛି, ଆପଣମାନଙ୍କୁ ସବୁ ଟେକ୍ନିକ୍ କରି ଦେଖାଇବି। ସମସ୍ତେ ସପୋର୍ଟ ଦେବେ। ଦେଖିପାରିବେ, ମୋ ପାଖରେ ବସିଛି ଆମ ଶିବା। ଆଉ ଆଜି ରାତିରେ ଖାଇବା ପାଇଁ ହୋଇଛି ରୁଟି ଆଉ ଡାଲମା। ଆଜି ବର୍ଷା ହେଉଛି ବୋଲିକି ଆମ ଘରେ ଆଜି ରୁଟି ଆଉ ଡାଲମା ହୋଇଛି, ନହେଲେ ସବୁଦିନ ଭାତ ତରକାରୀ ହୁଅନ୍ତି। ଏଇ ହେଲେ ମୋ ବାପା ମା, ମୋ ବୁଢ଼ୀ ମା, ମୋ ସାନ ମା ଆଉ ଆମ କୁନି ପୁଅ। ଦେଖିପାରୁଥିବେ, ଇଏ ବହୁତ ଡଉଲ ଡାଉଲ ହେଇଛି, କିନ୍ତୁ ଖାଇବେ କମ୍। ମୁଁ ଏବେ ଖାଇଲି ରୁଟି ଆଉ ଡାଲମା କି କେଉଁ ଭଳି ଲାଗୁଛି, ଆପଣଙ୍କୁ ଟେଷ୍ଟ କରି କହିବି। ଦେଖନ୍ତୁ, ପୁଣି ଥରେ ନେଇଛି ଖାଇବା, କିନ୍ତୁ ଖାଇବାଟି ବହୁତ ଟେଷ୍ଟ ଲାଗୁଛି। ଯେମିତି ଲାଗୁଛି, ମାଆର ରେସିପିଟା ବହୁତ ଟେଷ୍ଟ ହେଇଛି। ସବୁବେଳେ ମୋ ମାଆଟି ରୋଷେଇ କରେ। ଆଜି ଦେଖନ୍ତୁ, ଏଇ ସବୁ ଖାଇସାରିଲା ପରେ ଆଉ ତରକାରୀ ଏତିକି ବଳିଛି। ଆମେ ଫ୍ୟାମିଲି ମିଶିକି, ସମସ୍ତେ ଏକାଠି ମିଶିକି ବସିକି ଖାଉଛୁ। ଆପଣ ଯଦି ରାତିରେ କ'ଣ ଖାଉଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ଟେଷ୍ଟ ଭଲ ଲାଗୁଛି ତରକାରୀ ଆଉ ରୁଟି। ଆଉ ଆପଣଙ୍କ ଘରେ ଆଜି କ'ଣ ଖାଇଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇ ମୋର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି